ପିଆଜ ମଧ୍ୟ ରେଟ୍ 40 ଟଙ୍କା ଭିତରେ ଅଛି, ଆଳୁ ମଧ୍ୟ ରେଟ୍ କମ୍ ଅଛି, ତ ସବୁ ରେଟ୍ କମ୍ ଅଛି, କେଉଁଟା ବାଜିଲା ଭଳିଆ ରେଟ୍ ଏକା ବଢ଼ି ନାହିଁ। ଗୋଦାମରେ ଦେଖି ପ୍ରକୃତରେ ତାଙ୍କର ଚିଠା ଅନୁଯାୟୀ କେତେରେ କିଣିଛନ୍ତି କେତେ ବିକୁଛନ୍ତି ତାକୁ ନିଜେ ଷ୍ଟଡି କଲା ପରେ ମୁଁ ଅନୁଭବ କରି ପ୍ରକୃତରେ କ'ଣ ସେମାନେ କରିବାକୁ ଚାହୁଁଛନ୍ତି, ନୂଆ ସରକାରକୁ ବଦନାମ କରିବାକୁ ଚାହୁଁଛନ୍ତି ନା ଉଦ୍ଦେଶ୍ୟ ତାଙ୍କର କ'ଣ। ବର୍ତ୍ତମାନ ନିଜେ ମୋର ଅଫିସରମାନଙ୍କୁ ପଠାଇ ସାରିଲିଣି, ଅବିକା ଯାଉଛି, ନିଜେ ତଦାରଖ କରିବି ପ୍ରକୃତରେ ୟା ପଛରେ କ'ଣ ପ୍ଲାନ୍ ଅଛି। ସେଇଟା କଣ୍ଟ୍ରୋଲ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କାଲିଠୁ ଛାପା ବିଭିନ୍ନ ଜାଗାରେ ପଡ଼ିଛି, ତେଣୁ ମୁଁ ଭାବୁଛି ଏଇଟା ଆସି ଆର୍ଟିଫିସିଆଲ ରାଇଜ୍ ହେଇଛି, କୌଣସି ଗଭର୍ଣ୍ଣମେଣ୍ଟ ଆକାରରେ ଏଇଟା ବଢ଼ି ନାହିଁ। ବର୍ତ୍ତମାନ ମୁଁ ରିପୋର୍ଟ ଆପଣଙ୍କୁ ଦେଖାଇଦେବି, ସରକାରୀ ରେଟ୍ ଏଇଟା ଅଛି, ଆପଣଙ୍କର ଚାଉଳ 31 ରୁ 35 ଟଙ୍କା ଅଛି, ପିଆଜ ମଧ୍ୟ ରେଟ୍ 40 ଟଙ୍କା ଭିତରେ ଅଛି, ଆଳୁ ମଧ୍ୟ ରେଟ୍ କମ୍ ଅଛି, ତ ସବୁ ରେଟ୍ କମ୍ ଅଛି, କେଉଁଟା ବାଧିଲା ଭଳିଆ ରେଟ୍ ଏକା ବଢ଼ି ନାହିଁ। ଯଦି ବି ବଢ଼ିବ ଆମର ନାଫେଡ୍ ଅଛି, ଆମେ କିଣିକିରି ଆଣିକିରି କମ୍ ଦାମ୍ରେ ଆଭେଲେବୁଲ କରିବୁ ଲୋକମାନଙ୍କୁ, ଚାଉଳ ମାନେ ପିଆଜ ଆଳୁ ସବୁ ପ୍ରକାର ଭେରାଇଟି ଯୋଗାଇବୁ, କିଛି ଅସୁବିଧା ନାହିଁ। ସେଥିପାଇଁ ଅବିକା ମୁଁ ନିଜେ ଯାଉଛି ମାର୍କେଟକୁ, ମାର୍କେଟ ରେଟ୍ ଷ୍ଟଡି କରିବି, କିଛି ଗୋଦାମ ବି ବୁଲିବି, ଗୋଦାମରେ ଦେଖି ପ୍ରକୃତରେ ତାଙ୍କର ଚିଠା ଅନୁଯାୟୀ କେତେରେ କିଣିଛନ୍ତି କେତେ ବିକୁଛନ୍ତି ତାକୁ ନିଜେ ଷ୍ଟଡି କଲା ପରେ ମୁଁ ଅନୁଭବ କରି ପ୍ରକୃତରେ କ'ଣ ସେମାନେ କରିବାକୁ ଚାହୁଁଛନ୍ତି, ନୂଆ ସରକାରକୁ ବଦନାମ କରିବାକୁ ଚାହୁଁଛନ୍ତି ନା ଉଦ୍ଦେଶ୍ୟ ତାଙ୍କର କ'ଣ, ୟା ପଛରେ କିଏ ଅଛି, ତାକୁ ନିଶ୍ଚିତ ମୁଁ ଛାନବିନ କରିକିରି ତାର ଉପାୟ ବାହାରି ଅନେକ ଜାଗାରେ। ଶୁଣନ୍ତୁ, କଟକ, ଭୁବନେଶ୍ୱର, ଆପଣଙ୍କର ସମ୍ବଲପୁର, ଅନେକ ଜାଗାରେ ବାରିପଦା, ଅନେକ ଜାଗାରେ ଛାପା ହେଇଛି, ଲୋକ ଆମର ଷ୍ଟାଫ୍ ଯାଇକିରି ସବୁ ରେଡ୍ କରିଛନ୍ତି, ଅନିୟମତାର ରିପୋର୍ଟଟା ଆସିଯିବ, ଆଜି ତ କରାହେଇଛି ରେଡ୍, ଆସିଯିବ ରିପୋର୍ଟଟା, ଆସିଲା ପରେ ସେ ଆଧାରରେ ଷ୍ଟେପ୍ ନିଆଯିବ। କଞ୍ଚା ପନିପରିବା ରେଟ୍ ପ୍ରକୃତରେ ବଢ଼ିବା ଉଚିତ ନୁହେଁ, କାହିଁକି ନା ବନ୍ୟା ହେଇନି ବା ମରୁଡ଼ି ହେଇନି ବା ବାତ୍ୟା ହେଇନି କି ଆନ୍ଧ୍ରରେ ରେଟ୍ ବହୁତ ବଢ଼ିଯାଇନି, କିନ୍ତୁ କାହିଁକି କଞ୍ଚା ପରିବା ରେଟ୍ ଏତେ ବଢ଼ିଛି ସିଏ ବି ଆଶ୍ଚର୍ଯ୍ୟଜନକ, ତ ତାକୁ ମଧ୍ୟ ମଣ୍ଡିକୁ ନଗଲେ ଜଣାପଡ଼ିବ ନାହିଁ। ମୁଁ ମଣ୍ଡିକୁ ଅଫିସରମାନଙ୍କୁ ସକାଳୁ ପଠାଇଥିଲି, ସେମାନେ ବି ଅନୁଧ୍ୟାନ କରୁଛନ୍ତି, ଯଦି ଅଧିକ ଲାଭ ଆଶାରେ କିଛି ବ୍ୟବସାୟୀମାନେ ଏ ପ୍ରକାର କରୁଥାନ୍ତି ନିଶ୍ଚିତ ଭାବରେ ମାନେ ଉଦାହରଣ ପ୍ରସ୍ତୁତ କଲା ଭଳିଆ ଷ୍ଟେପ୍ ମଧ୍ୟ ଆମେ ନେବୁ। ଆଜି ଆଜି ମୁଁ ବର୍ତ୍ତମାନ ବାହାରିଲି, ବର୍ତ୍ତମାନ ମଣ୍ଡି ଚେକ୍ କରିବାକୁ ଯାଉଛି, ବର୍ତ୍ତମାନ ନିଜେ ମୋର ଅଫିସରମାନଙ୍କୁ ପଠାଇ ସାରିଲିଣି, ଅବିକା ଯାଉଛି, ନିଜେ ତଦାରଖ କରିବି ପ୍ରକୃତରେ ୟା ପଛରେ କ'ଣ ପ୍ଲାନ୍ ଅଛି। ନିଶ୍ଚିତ ଯଦି ଇଣ୍ଟେନସନାଲି ହୋର୍ଡିଂ କରିକିରି କେହି ଅଧିକା ଲାଭ ଉଦ୍ଦେଶ୍ୟରେ କିଛି ଏ ପ୍ରକାର ଷଡ଼ଯନ୍ତ୍ର କରୁଥିବ ତା ପ୍ରତି ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜାତକ ବିଚାର ଏବଂ ଗୃହର ବାସ୍ତୁ ଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିତ୍ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।